ବିଲାତ ଭାଇରସକୁ ନେଇ ବଢୁଛି ଚିନ୍ତା। ନୂଆ ଷ୍ଟ୍ରେନକୁ ନେଇ ବଢିଲା ଟେନସନ। ଚିନ୍ତାର କାରଣ ପାଲଟୁଛନ୍ତି ବ୍ରିଟେନ ଫେରନ୍ତା। ସଂକ୍ରମଣ ହେଲେ ଫେରିପାରେ ପୂର୍ବାବସ୍ଥା। 14 ଦିନରେ ବ୍ରିଟେନରୁ ଫେରିଛନ୍ତି 43 ଜଣ। ଏନେଇ ରାଜ୍ୟ ସରକାର ତଥ୍ୟ ପ୍ରଦାନ କରିଛନ୍ତି। ବ୍ରିଟେନ ଫେରନ୍ତାଙ୍କ ଆର୍ଟିପିସିଆର୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ନୂଆ ଷ୍ଟ୍ରେନରେ ସଂକ୍ରମଣ ମାତ୍ରା ଅଧିକ, ପୂର୍ବାପେକ୍ଷା 2 ଗୁଣା ଅଧିକା। ତେଣୁ ପୂର୍ବଠାରୁ ଆହୁରି ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଷ୍ଟ୍ରେନରେ ପୀଡ଼ିତ ହେଲେ ସୁପର ସ୍ପ୍ରେଡର ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ବିଲାତ ଫେରନ୍ତାଙ୍କ ପାଇଁ ବିଏମ୍ସିର ବଢ଼ିଲାଣି ଚିନ୍ତା। ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲାନ୍ସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବ୍ରିଟେନରୁ ସିଧାସଳଖ କିମ୍ବା ବ୍ରିଟେନ ଦେଇ ଫେରିଥିବା ଯାତ୍ରୀଙ୍କୁ ଡିକ୍ଲାରେସନ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଫେରିଥିବା ଯାତ୍ରୀ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ନୂଆ ଷ୍ଟ୍ରେନ୍ଟା ଟିକେ 70% ମୋର୍ ଇନଫେକ୍ସିୟସ୍, ତା ମାନେ ହେଲା ଯଦି 100 ଜଣଙ୍କୁ ସ୍ପ୍ରେଡ୍ କରିବାର ଚାନ୍ସ ଅଛି ଏଥିରେ 170 ଜଣଙ୍କୁ ହେଇଯିବ। ତେଣୁ ସମ୍ ସର୍ଟ ଅଫ୍ ସୁପର ସ୍ପ୍ରେଡର୍ ଏମାନେ, ଏହାର ଇମ୍ପ୍ଲିକେସନ୍ ହେଲା ଯେହେତୁ ଏମାନେ ଟିକେ ସମ୍ ସର୍ଟ ଅଫ୍ ସୁପର ସ୍ପ୍ରେଡର୍, ଆମକୁ ଟିକେ ଆମର ଯେଉଁ ପ୍ରୋଟେକ୍ଟିଭ ମେଜର୍ସ ଗୁଡ଼ା ନେଉଛେ ତାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। କିଛି ନୂଆ ମେଜର୍ସ ଆମ ନେବା ଦରକାର ନାହିଁ, ଯେତିକି ପ୍ରୋଟେକ୍ଟିଭ ମେଜର୍ସ ଆମର ଆଗରୁ ଅଛି ଏକ୍ଜିଷ୍ଟିଂ, ତାକୁ ଏକଦମ କଡ଼ାକଡ଼ି କରିବାକୁ ପଡ଼ିବ। ସର୍ଭିଲାନ୍ସ ଏବଂ ତାଙ୍କୁ ମାନେ ମାନେ ଖୋଜି ଖୋଜିକି ତାଙ୍କ ଯିଏ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ କରିକି ତାଙ୍କୁ ଆଇସୋଲେଟ୍ କରିକି ତାଙ୍କର ଟେଷ୍ଟିଂ କରିକି ସୋ ଦ୍ୟାଟ୍ ଆମେ ଫର୍ଦର ସ୍ପ୍ରେଡ୍ଟାକୁ ପ୍ରିଭେଣ୍ଟ କରିପାରିବା। ବିଏମ୍ସି ତରଫରୁ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ସବିଶେଷ ତାଲିକା ହସ୍ତଗତ ହୋଇଥିଲା ଯେ ଯେଉଁମାନେ UK ରୁ ଫେରିଛନ୍ତି ଏବଂ ଭୁବନେଶ୍ୱର ଠାରେ ପହଞ୍ଚିଛନ୍ତି, ସେଇ ସବିଶେଷ ତାଲିକାକୁ ଆମେ ପୁଣି ଥରେ ତର୍ଜମା କରିଥିଲୁ ଏବଂ ବିଭିନ୍ନ ଜୋନ୍ ୱାଇଜ୍ ତାକୁ ଡିଭାଇଡ୍ କରାଯାଇଛି ଏବଂ ପ୍ରତ୍ୟେକ ଜୋନ୍ରେ ଯୋଉ ଯୋଉ ଆମର RRT ଟିମ୍ ମାନେ ପୂର୍ବ ପରି କାମ କରୁଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକ ଘରେ ସେମାନେ ଭିଜିଟ୍ କରିବେ ସେଇ ଲୋକଙ୍କୁ ଏବଂ ସେମାନଙ୍କ ସବିଶେଷ ବିବରଣୀ ନେବେ ଏବଂ ତା ସହିତ ସେମାନଙ୍କୁ 14 ଦିନର କମ୍ପ୍ଲିଟ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ଆମେ ଜାଣିନେ ଯେ ସେମାନେ ପଜିଟିଭ୍ ଅଛନ୍ତି ନା ନାହିଁ, ବହୁତ ଜଣ ଟେଷ୍ଟ କରିଛନ୍ତି ଏବଂ କିଛି ଜଣ ଯୋଉମାନେ ଟେଷ୍ଟରେ ବି ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ବି ମ୍ୟାଣ୍ଡେଟରିଲି ଆମେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବ୍ୟବସ୍ଥା ମଧ୍ୟ କରିଛୁ। ସେପଟେ କରୋନାର ନୂଆ ଷ୍ଟ୍ରେନ୍ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ବ୍ରିଟେନରୁ ଫେରୁଥିବା ଯାତ୍ରୀଙ୍କ କରୋନା ପରୀକ୍ଷା ଏବଂ ସଙ୍ଗରୋଧକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାକୁ ଫେରିଥିବା 43 ଜଣ ଯାତ୍ରୀଙ୍କ ମଧ୍ୟରେ ବ୍ରହ୍ମପୁର ସହରର 3 ଜଣ ରହିଥିବା ସୂଚନା ମିଳିଛି। ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନୂଆ ଷ୍ଟ୍ରେନ୍କୁ ଦେଖି ଗଞ୍ଜାମ ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ପୁଣି ଥରେ କରୋନା କାୟା ମେଲାଇବା ଆଶଙ୍କା କରି ସରକାରୀ କର୍ମଚାରୀ ହେଡ୍କ୍ୱାର୍ଟର୍ସ ଛାଡ଼ିବା ଉପରେ ରୋକ ଲଗାଇଛନ୍ତି ଜିଲ୍ଲାପାଳ। ବିନା ଅନୁମତିରେ ହେଡ୍କ୍ୱାର୍ଟର୍ସ ନ ଛାଡ଼ିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ପିକ୍ନିକ୍ ସ୍ପଟ୍ ଏବଂ ଗୋପାଳପୁର ବେଳାଭୂମିରେ ଯେଭଳି ଭିଡ଼ ନ ହୁଏ ତା ଉପରେ ମଧ୍ୟ ନଜର ରଖିବାକୁ ଜିଲ୍ଲାପାଳ ତାଗିଦ କରିଛନ୍ତି। ଏସବୁ ଭିତରେ ବ୍ରହ୍ମପୁରବାସୀ ପୁଣି ଥରେ କରୋନାର ଆଗମନରେ ଭୟଭୀତ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ପୁଣି ଥରେ କୋଭିଡ୍ ସଚେତନତା ରଥ ଜିଲ୍ଲାରେ ବୁଲାଇବା ପାଇଁ ସ୍ଥିର କରିଛି ପ୍ରଶାସନ। ଦିନକୁ 2ଟି ବ୍ଲକ ବୁଲି ଜିଲ୍ଲାବାସୀଙ୍କୁ ଏହି ରଥ ସଚେତନ କରିବ। ସବୁ ଅଫିସର ମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ହେଡ୍କ୍ୱାର୍ଟରରେ ରହିବେ, ଯଦି କିଏ ଏମିତି ନୂଆ ସିମ୍ପଟମ୍ ବଗେରା କିଛି ଜଣା ପଡ଼ିବ ତ ଆମକୁ ଜଣାଇ ଦେବେ। ସମସ୍ତଙ୍କୁ ନେଇକି ପୁଣି ଆମେ ଆୱେର୍ନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ, ଆଜି ପୁଣି ଆରମ୍ଭ ହେଉଛୁ, ପୁରା ଜିଲ୍ଲାରେ ବୁଲିବ। ଗଞ୍ଜାମରେ ବର୍ତ୍ତମାନ କରୋନା ସିଚୁଏସନ୍ ଇଜ୍ ଅଣ୍ଡର କଣ୍ଟ୍ରୋଲ ସିନ୍ସ ଲାଷ୍ଟ ଅଗଷ୍ଟ ଆମେ ଦେଖିବେ ତ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏବେ ସୁଦ୍ଧା ଗଞ୍ଜାମରେ ଆମେ ଦେଖିବେ ଆକ୍ଟିଭ ପେସେଣ୍ଟ 21 ଅଛନ୍ତି। ଡିସେମ୍ବର ଶେଷ ହେଲାଣି, 2020 ଶେଷ ହେଲାଣି, ଆମେ ଦୀର୍ଘ ଦିନ ଧରିକିରି ଏ କରୋନାକୁ ସହଜ କରି ଆସୁଥିଲୁ ଆଉ ତାର କିପରି ନ ହେବ ସେଥିପାଇଁ ଆମେ ସଜାଗ ଥିଲୁ, ଜିଲ୍ଲା ପ୍ରଶାସନ ଆମକୁ ସଜାଗ କରିଥିଲା, ସହଜ କରିଥିଲୁ। ବର୍ତ୍ତମାନ ଯେଉଁ କମ୍ ବ୍ୟାକ୍ କରୋନା ବ୍ରିଟେନରୁ, ନିଶ୍ଚିତ ଭାବେ ଆମକୁ ଡର ଲାଗୁଛି ଆଉ ଆ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ଆ ଉପରେ ସଜାଗ ରହିବା ଆଉ ସେଥିପ୍ରତି ଧ୍ୟାନ ଦେଲେ ଆମକୁ ବହୁତ ଭଲ ହେବ। ପୂର୍ବରୁ ଶୀତଦିନେ ସଂକ୍ରମଣ ଅଧିକ ବଢ଼ିବ ବୋଲି ସତର୍କ କରାଯାଇଥିଲା, କିନ୍ତୁ ଏବେ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଲାଣି। ଗଞ୍ଜାମରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ସତରୂପା ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।